ସୀତାନ୍ତ ବନ୍ଦନା କଲେ ମଧୁମାଳତୀ ଆଣିଲେ କୋଉଠୁ? ନା, ରାଜବାଟି ମଧ୍ୟରେ ଅନେକ ସହଚରୀ ଅଛନ୍ତି, ଚାଷୀ ପଇଲେ ଅଛନ୍ତି, ସମସ୍ତ ଜିନିଷ ଯୋଗାଡ଼ କରିଦିଅନ୍ତି। ରାଜକୁମାର ରାଜପତ୍ନୀ ଏମାନଙ୍କୁ କିଛି ଆଣିବାକୁ ପଡ଼େ ନାହିଁ, ତେଣୁ ଐଶ୍ୱର୍ଯ୍ୟ ଭୋଗ କରିଥାନ୍ତି, ତାଙ୍କୁ ସବୁ ଯୋଗେଇ ଦେଇଥାନ୍ତି। ତେଣୁ ମଧୁମାଳତୀ ଫୁଲ ହାରଟି ଆଣିକରି ପ୍ରଭୁଙ୍କ ବେକରେ ଗଳେଇ ଦେବାକୁ ଯାଉଛନ୍ତି। ଗାଇଛନ୍ତି କ'ଣ? ପ୍ରଭୁ କିନ୍ତୁ ଅପରେ କଣ ହଉଛି ଦେଖିବା। ଅତି ସୁନ୍ଦର ଭାବରେ ଅଯୋଧ୍ୟାପୁରରେ 15 ବର୍ଷ 6 ବର୍ଷ ସୀତାଙ୍କୁ, 15 ବର୍ଷ ରାମଙ୍କୁ ରାଜଭବନରେ 12 ବର୍ଷ କଟେଇ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର। ଦଶରଥ ରଜା ହେଇକି ରାଜ କାର୍ଯ୍ୟ କରୁଛନ୍ତି, କହୁଛନ୍ତି ନା ମୋ ପୁଅଟା ଛୋଟିଆଟା ତାର ରାଜକାର୍ଯ୍ୟ ସମ୍ପାଦନ କରିବାକୁ ବୁଦ୍ଧି ଆସିନାହିଁ। 12 ବର୍ଷ ଅନ୍ତ ହୋଇଯାଇଛି, ରାମଚନ୍ଦ୍ର ଭଗବାନଙ୍କୁ 27 ବର୍ଷ ହେଇଗଲା। 15 ବଳେ 12 ମିଶେଇ ଦିଅନ୍ତୁ 27, 6ରେ 12 ମିଶେଇ ଦିଅନ୍ତୁ ସୀତାଙ୍କୁ, 6 ବର୍ଷ 12 ମିଶେଇ ଦିଅନ୍ତୁ 18 ବର୍ଷ, ସୀତାଙ୍କୁ ହେଲା 18 ବର୍ଷ, ରାମଙ୍କୁ ହେଲା 27 ବର୍ଷ। ଏଇଠି ବନଗମନ ପାଳି ତାଙ୍କର କରିଯିବ। ପ୍ରଭୁ ନିବେଦନ କରି ସୀତାକୁ କରୁଛନ୍ତି, କ'ଣ ହେ ପ୍ରଭୁ ଆଉ କ'ଣ କହିବି? ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌଷ ଦଶରଥ ଅଧିକ ବିହାରୀ। ଆପଣ ତ ମଙ୍ଗଳମୟ, ବିଶ୍ୱର ମଙ୍ଗଳକାରୀ, ମୋ ପାଇଁ କ'ଣ ଅଛି? ଯେଉଁ ମଙ୍ଗଳମୟର ପାଦ ମୁଁ ଧରିଛି, ମୋର କେବେ ଅମଙ୍ଗଳ ହେବ ନାହିଁ। ଏ ପରିବାରର ମଙ୍ଗଳ ହଉ, ଏ ଅଯୋଧ୍ୟାପୁରର ମଙ୍ଗଳ ହଉ, ଏ ସୂର୍ଯ୍ୟବଂଶର ମଙ୍ଗଳ ହଉ, ଏ ବିଶ୍ୱର ମଙ୍ଗଳ ହଉ, ଏବଂ ଦାତା ଶ୍ରୋତା ସମସ୍ତଙ୍କର ମଙ୍ଗଳ ହଉ ବୋଲି ସୀତା କ'ଣ କରିଛନ୍ତି କହୁଛନ୍ତି। ପ୍ରଭୁ ଆଉ କ'ଣ କହିବେ? ଆଉ କିଛି କହିବିନି, ଛୋଟିଆ ଗୀତଟି ଆମେ ଦେଲା ପରେ ଆମ ଗୁରୁଙ୍କୁ ବିଭିନ୍ନ ପ୍ରକାର ଗୋଟେ ଭକ୍ତି ସଙ୍ଗୀତ ଦେବେ। ମୁଁ କହୁଛି ଆପଣଙ୍କର ପ୍ରିୟ ସର୍ବେଶ୍ୱର ମିଶ୍ର,
କେତେ କଥା ଅଛି, କ'ଣ କହିବି କ'ଣ ନ କହିବି ଚିନ୍ତା କରିକି ବସୁଛି, କେହି ଭାବତ ନାହିଁ, ଆଳୁ ତାଳୁ କହୁଛି, ବିଷୟବସ୍ତୁ ପ୍ରସଙ୍ଗ ଚାଲିଛି। ତେଣୁ ସୀତା ଯାହା କହିଛନ୍ତି ମୁଁ ରାମଙ୍କୁ ସେଇ କଥା କହୁଛି, ବନବାସ କଥାଟି ମୁଁ କହିବି। ତେଣୁ ହେ ପ୍ରଭୁ, ମୋ ମନରେ କେତେ କଥା ଅଛି ସବୁ ତ କହିପାରିବିନି ଖୋଲିକିରି, ତୁମେ ତ ଅନ୍ତର୍ଯ୍ୟାମ ପୁରୁଷ, ତୁମ ଅନ୍ତର୍ଯ୍ୟାମି ଘଟ ଘଟକେ ବାସି, ତୁମେ ହିଁ ମାଧୁର୍ଯ୍ୟମୟ। ତେଣୁ ଏତିକି ମୁଁ କହୁଛି, ମୋ ମନର ଆଖିରୁ ଲୁହ ଆସିବ, ଭକ୍ତି ଆସିବ, ତେବେ ହିଁ ପ୍ରଭୁ ତୃପ୍ତ ହେବେ। ତେଣୁ ଭକ୍ତିମୟ ଭାବରେ ଭକ୍ତି ସଙ୍ଗେ କେତେ ଗାଇବାକୁ ଆମର ସୁଭାଷ ସାରଙ୍କୁ ନିବେଦନ କରୁଛି। ଦାରୁ କିଣି ଅଣ୍ଟ ହେଲା।
ଦଶରଥ ମହାରାଜାଙ୍କର କଣ ପ୍ରଭୁ ରାମ ଲକ୍ଷ୍ମଣଙ୍କ ପାଇଁ ସୀତାଙ୍କ ପାଇଁ ଅନୁକମ୍ପା ହେଉଛି, ବୃନ୍ଦାବାସୀଙ୍କର କଣ ଅନୁକମ୍ପା ଆସୁଛି। ଏପରି ବେଳ ଆସିଲା, ଦଶରଥ କଣ କରୁଛନ୍ତି ଆଜି ଚିନ୍ତା କରୁଛନ୍ତି, କଣ ଚିନ୍ତା ସେ କରୁଛନ୍ତି, ମୋ ପୁଅକୁ ଏଥର ରାଜ କାର୍ଯ୍ୟରେ ଅଧିରୂଢ଼ କରିଦେବି। ରାମ ହେବେ ରାଜା, ଏ ରଘୁବଂଶର ଶ୍ରେଷ୍ଠତମ ରାଜା, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଯିଏକି ଜନ୍ମ ହୋଇଛନ୍ତି ବ୍ରହ୍ମ, ଆଜି ମୋର ପୁତ୍ର ଭାବରେ ତାଙ୍କୁ ମୋ ରାଜ କାର୍ଯ୍ୟରେ ଅଧିରୂଢ଼ କରି ମୁଁ ଇହଲୀନ ପାଇଁ ସଂସାର ତ୍ୟାଗ କରିବି। ଏଇ ଯେଉଁ ଭାବନାଟା ଆସିଛି ଦଶରଥ ମହାପ୍ରଭୁଙ୍କର, ଦିନେ ଦର୍ପଣ ଦେଖିଯାଇଛନ୍ତି, ତାଙ୍କୁ ହେଇଗଲାଣି 10,000 ବର୍ଷରୁ 5 ଦିନ କମ ଅଛି। ଆମେ ଦେଖିବା ଯୁଗକୁ ଯୁଗ ଏଇ ମତ ପରମାନନ୍ଦ ଏ ଜଗତ। କେହି ଜଣେ ପଚାରିଥିଲା ବଶିଷ୍ଠ କଣ ସେଇ ସୂର୍ଯ୍ୟ ବଂଶର ଗୋଟିଏ ଗୁରୁ ଅଛନ୍ତି କି ନା, ଆଉ କେତେ ଜଣ ବଶିଷ୍ଠ ଥିଲେ, ତାର ଉତ୍ତରରେ ମୁଁ ମଧ୍ୟ କହିଥିଲି ସତ୍ୟଯୁଗରେ 1,00,000 ବର୍ଷ ଆୟୁ ଥାଏ, 1,00,000 ବର୍ଷ ଆୟୁ ପର୍ଯ୍ୟନ୍ତ ସତ୍ୟଯୁଗର ନିୟମ ଅଛି। ଏବଂ ସେମାନେ ମରନ୍ତି ନାହିଁ, ଯେମାନେ ଦେବଲୋକର ଦେବତା ହେଇଯାଆନ୍ତି ସେମାନଙ୍କର ଦେହତ୍ୟାଗ ନାହିଁ। ତେଣୁ ବଶିଷ୍ଠ ମହାମୁନି ହେଉଛନ୍ତି ସ୍ୱତନ୍ତ୍ର ଅମରତ୍ୱ ଲାଭ କରିଛନ୍ତି, ସେ ସେହି ପ୍ରକାର ଗୁରୁ ହେଇକି ଅଛନ୍ତି। ଦଶରଥ ମହାପ୍ରଭୁ ଯେତେବେଳେ 10,000 ବର୍ଷ ଆୟୁ ପାଖାପାଖି ହେଇଗଲାଣି, ଆମେ ଦେଖିବା ସତ୍ୟଯୁଗରେ 1,00,000 ବର୍ଷ ବଞ୍ଚିଲେ ମଣିଷ, ତୃତୀୟରେ ବଞ୍ଚିବେ କେତେ, 10 ଭାଗରୁ 1 ଭାଗ ଆସୁ 10,000 ବର୍ଷ, 1,00,000ର 10 ଭାଗରୁ 1 ଭାଗ ହେଲା ତୃତୀୟରେ ଆୟୁଷ 10,000 ବର୍ଷ। ଦ୍ୱାପରରେ ଆୟୁଷ ହେଉଛି 10,000 ବର୍ଷର 10 ଭାଗରୁ 1 ଭାଗ ଆଣିଦିଅ 1,000 ବର୍ଷ। କଳିରେ ଆୟୁଷ ହେଉଛି 1,000 ବର୍ଷର 10 ଭାଗରୁ 1 ଭାଗ ଆଣ 100 ବର୍ଷ, ତାହେଲେ ଏ ହେଲା ଯୁଗର ଯୁଗ ମତ। 100 ବର୍ଷ ଭିତରେ କିଏ ମରୁଛି, 100 ପର୍ଯ୍ୟନ୍ତ ଯାଉଛି ତ, କିଏ ଅଧାରେ ମରୁଛି, କିଏ ବାଲ୍ୟକାଳ ମରୁଛି, କିଏ ମଦ୍ୟପାନରେ ମରୁଛି, କିଏ ରୋଗରେ ମରୁଛି, ଜନ୍ମକୁ ଦଣ୍ଡ ଲାଗିବ ନାହିଁ। ତେଣୁ ଯେତେ ଆମେ ଅଧର୍ମ କରିବା ଅଧର୍ମର ଆୟୁଷ କଟିଯିବ, ଅଧର୍ମ ବିତ୍ତ ବଢ଼େ ବହୁତ, ବଢ଼ିବ ସତ୍ୟ, କିନ୍ତୁ ଅଧର୍ମ କଲେ ପାପ କଲେ ଅଧର୍ମ କଲେ ଆୟୁଷ କଟିଯାଉ, କିନ୍ତୁ ସତ୍ୟ ଯୁଗରେ ଯେଉଁମାନେ ସତ୍ୟରେ ଥିଲେ 1,00,000 ବର୍ଷ ବଞ୍ଚୁଛନ୍ତି, କେତେବେଳେ ଯେଉଁମାନେ ଠିକ ଥିଲେ 10,000 ବର୍ଷ ବଞ୍ଚୁଛନ୍ତି, କିନ୍ତୁ ସ୍ୱତନ୍ତ୍ରତା ଅଛି ରାମଚନ୍ଦ୍ର ଭଗବାନ ରଘୁକୁଳ ତିଳକଙ୍କର କ'ଣ 1,100,000 ବର୍ଷ ବଞ୍ଚୁଛନ୍ତି। ସୂର୍ଯ୍ୟବଂଶର ରାଜାମାନେ କେହି 10,000 ବର୍ଷରୁ ଉର୍ଦ୍ଧ୍ୱ ହେଇନାହାନ୍ତି,
କିନ୍ତୁ ବଞ୍ଚିଛନ୍ତି କିଏ ସେ ରାମଚନ୍ଦ୍ର ଭଗବାନ ଏଗାର ସହସ୍ର ବର୍ଷ ବଞ୍ଚିଛନ୍ତି। ଯଦି ଉଚ୍ଚତା ଦେଖିବା ଛଅ ବର୍ଷ ଝିଅକୁ ପନ୍ଦର ବର୍ଷ ପୁଅ କେତେ ଉଚ୍ଚତା ରହିଲା, ସେଠାକୁ ଛଅ ବର୍ଷ ପୁଅ ପନ୍ଦର ବର୍ଷ ରାମ ଉଚ୍ଚତା କେତେ ରହିବା ଦେଖନ୍ତୁ। ଉଚ୍ଚତା ହେଉଛି ସେଇ ଲେବୁଲରେ ସେଇ ତୁଳନାରେ ଆସିବ। ସତ୍ୟଯୁଗରେ ଉଚ୍ଚତା ଥିଲା ଏକୋଇଶ ହାତ ମଣିଷର ଉଚ୍ଚତା, ତ୍ରେତୟା ଯୁଗରେ ଚଉଦ ହାତ ହେଉଛି ମଣିଷର ଉଚ୍ଚତା। ଚଉଦ ହାତ ମାନେ କେଡ଼ ବଡ଼ ମଣିଷ ସେ ହେଇଥିବ ଦେଖନ୍ତୁ। ସୀତାଙ୍କୁ ଛଅ ବର୍ଷ ହେଲା ସେ ଆହୁରି ଉଚ୍ଚତା ହେଇଥିବେ। ଦ୍ୱାପର ଯୁଗରେ ସାତ ହାତ ଉଚ୍ଚତା, ନିଜ ହାତରେ ନିଜ ମଣିଷଟା ନିଜ ଶରୀରଟା ସାତ ହାତ ହେଇଥିବ ଉଚ୍ଚତା। କଳିଯୁଗରେ ତିନି ହାତ ଚାଖେଣ୍ଡେ ଉଚ୍ଚତା, ଯିଏ ଦେଢ଼ ଡେଙ୍ଗା ହେଇଥାଉ ଯିଏ ଦେଢ଼ ଗେଡ଼ା ହେଇଥାଉ ତା ହାତରେ ବାକି ଦେବ ତିନି ହାତ ଚାଖେଣ୍ଡେ ତାର ଶରୀରଟା ବଢ଼ାଇ। ତେଣୁ ଏହି ତୁଳନାରେ ଭଗବାନ ରାମଚନ୍ଦ୍ର ଏଗାର ସହସ୍ର ସମୟ ରାଜୁତି କରିଛନ୍ତି। ଧର୍ମର ଯୁଗ ଆସିଲା, ଦଶରଥ ମହାରାଜ ଦିନେ ଚିନ୍ତା କରୁଛନ୍ତି ମୋ ପୁଅକୁ ରାଜା କରିବି, ଦର୍ପଣ ସକାଳୁ ଗାଧେଇ ପଡ଼ିଲେ, ତା ପରଦିନ ଅଛି କୁଶିଆ ନକ୍ଷତ୍ର ପୌଷ ପୂର୍ଣ୍ଣିମା ରାଜାଭିଷେକ ଦିନ ଅଛି, ତ ବଶିଷ୍ଠ ଗୁରୁଙ୍କୁ ଯାଇ ପଚାରିଲେ ହେ ଗୁରୁଦେବ ବର୍ତ୍ତମାନ ମୋ ପୁଅ ରାଜା ହେଇପାରିବ ତ? ନା, ହଁ ଉପଯୁକ୍ତ ସମୟ ଆସିଛି, ଆସନ୍ତାକାଲି ପୌଷ ପୂର୍ଣ୍ଣିମା କୁଶିଆ ନକ୍ଷତ୍ର ଯୁଗ ହୋଇଛନ୍ତି, ତେଣୁ ରାଜାଭିଷେକ ହେଇପାରିବେ।